हरिओम तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ओम शिखी मुंडी जटिज्वाली वैणवी पणविताली शिखी मुंडी जटिज्वाली वैणवी पणवी ताली देवाय महादेवाय खलिकाल कटंकट बागार्थं विव संप्रुक्तो बागार्थं प्रतिपत्तये जगतः पितरौ वंदे पार्वती परमेश्वरौ। दिव्य कार्यक्रम रे भव्य दिव्य पीठाधीशंकर मधुर अमृत गाथा कथा आउ सेई गाथा कथा भितरे जनमानसर विश्वास आउ प्रभुंकर अपूर्व दिव्य लीलार कहानी किंवदंतीर कथा सबुक मिसेई अपूर्व प्रयास भितरे विश्वासर ये दिव्य वाणी आपण मानंकु समर्पित करिबाकु गला बळे एमिति गोटिए पावन धाम जो पीठर गारिमा जो पीठर कथा आमे हुए तो श्रवण करिबा। ये उत्कल पुण्यपीठर क्षेत्र ये उत्कल मंदिर मालिनी स्थान आ से मंदिर मालिनी उत्कल भितर गोटे नगरी जहाँ को उत्कलीय माने जानती समग्र ओडिशावासी जानती भारत में मध्य तार परिचिति अच्छे समग्र विश्व में भी परिचिति अच्छे ना हूँ इस्पात नगरी। इस्पात नगरी जहाँ को आम राउरकेला बोली जानते से राउरकेलार अवस्थिति चतुर्पार्श्वरे सुंदर बनानी जंगल घेरा पहाड़ पर्वत आउ से पहाड़ पर्वतर मध्यस्थल मुंड टेकी उत्तुंग कारखानार स्थिर आउ से कारखानार ना होची हुए तो राउरकेला इस्पात कारखाना से ना तार इस्पात नगरी से इस्पात नगरीर अनति दूर से कूलकूल निनादिन नदी दुईट नदीर मिश्रण स्थल शंख आउ कोयल ये मिसीगला परे से नदीर उत्पत्ति है ना हूँ ब्राह्मणी नदीर ना पुणी कहीं ब्राह्मणी ना से मध्य क्षेत्र महात्म्य आउ लोककथार किंवदंतीर कथा से ब्राह्मणी नदीकूल पीठाधीश्वर होती प्रभु मंगलमय भगवान शंकर आउ पीठ हूँ वेद ना ये भारतीय धर्म संस्कृति पुराण ता निदर्शन सबू पर्यवेसित है वेद उपनिषद संहिता और पुराण उपरे ये समस्त पुराण रचयिता
ହେଉଛନ୍ତି କିଏ ନା କୃଷ୍ଣ ଦ୍ୱୈପାୟନ ବ୍ୟାସ। ବାରମ୍ବାର ବାରମ୍ବାର ଆମେ ଉଦ୍ଘୋଷଣ କରି କହିଛୁ ଏ ବ୍ୟାସ ହେଉଛନ୍ତି ଭଗବାନ। ପ୍ରମାଣ ସ୍ୱରୂପରେ ଶ୍ରୀମଦ ଭଗବତ ଗୀତା କହନ୍ତି, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଶ୍ୱରମ୍ଭେ ନମଃ ବୈ ବ୍ରହ୍ମ ବିଧେୟ ବାସିଷ୍ଠାୟ ନମୋ ନମଃ ଅଚତ୍ର ବଦନ ବ୍ରହ୍ମା ଦିବାହୋ ପରୋହରି ଆଭାର ଲୋଚନ ଶମ୍ଭୋ ଭଗବାନ ବାଦରାୟଣ। ଇଏ କୃଷ୍ଣ ଦ୍ୱୈପାୟନ ବ୍ୟାସ, ଇଏ ବାଦରାୟଣ ବ୍ୟାସ, ଇଏ ସ୍ୱୟଂ ହେଉଛନ୍ତି ଭଗବାନଙ୍କର ଅବତାର। ଇଏ ବିଷ୍ଣୁ, ଇଏ ବ୍ରହ୍ମା, ଇଏ ମଧ୍ୟ ହେଉଛନ୍ତି ଶିବ। ତେଣୁ ସେଇ ବ୍ୟାସଙ୍କ ଦ୍ୱାରା ସ୍ରଚିତ ହେଉଛି ସମଗ୍ର ପୁରାଣ। ଆଉ ସେଇ ପୁରାଣ ଭିତରୁ ଗୋଟିଏ ପୁରାଣ ହେଉଛି ଏ ଭାରତ ଧର୍ମ ସଂସ୍କୃତି ପରମ୍ପରା ନିଦର୍ଶନର ଗୋଟିଏ ମହାପୁରାଣ, ତା ନାଁ ହେଉଛି ମହାଭାରତ। ଏ ବ୍ୟାସ କୁଆଡ଼େ ଏଇ ପୀଠରେ ବସି, ଯାହା ଲୋକମୁଖର କିମ୍ବଦନ୍ତୀ କରେ, ଏଇ ବେଦ ବ୍ୟାସ ପୀଠରେ ବସି ରଚନା କରିଥିଲେ ମହାଭାରତ। ସହାୟତା କରିଥିଲେ କିଏ ନା ଶିବପୁତ୍ର ଅଗ୍ରପୂଜ୍ୟ ଗଣେଶ। ସେ ଗଣେଶଙ୍କର ମନ୍ଦିର ଆଜି ବି ଅଛି। ବ୍ୟାସଦେବଙ୍କର ଗୁମ୍ଫା ଏବେ ବି ଦେବୀତ୍ୟମାନ ଲେଖିପାରୁଛନ୍ତି ଆପଣମାନେ। ବ୍ୟାସଦେବ ପୁରାଣ ଡାକିବା ମୁଦ୍ରାରେ ବସିଥିଲା ବେଳେ ଗଣେଶ ପୁରାଣ ଲେଖିବା ମୁଦ୍ରାରେ ଅଛନ୍ତି। ଏଇଠି ଲେଖା ହେଇଥିଲା ଏ ବିଶାଳ କାବ୍ୟ ଜୟ କାବ୍ୟ ମହାଭାରତ। ଆଉ ସେଇ ମହାଭାରତର ରଚୟିତା ପୀଠ, ସେଇଥିପାଇଁ ଏ ପୀଠର ନାଁ କ'ଣ ବେଦବ୍ୟାସ। ଆମେ ହୁଏତ ଶ୍ରବଣ କରୁଥାଇ ଏ ବେଦବ୍ୟାସ କଥାର କିମ୍ବଦନ୍ତୀ, ଏ ବେଦବ୍ୟାସ ପୀଠର ବିଶ୍ୱାସର କାହାଣୀ। ଆଉ ସେଇ ବିଶ୍ୱାସ କାହାଣୀ ଭିତରେ ଏ ଜଗତ ବନ୍ଧା, ଏ ଜଗତବାସୀ ମଧ୍ୟ ବନ୍ଧା। ତେବେ ଆସନ୍ତୁ ଶୁଣିବା ଏ ବେଦବ୍ୟାସ ପୀଠରେ ଭକ୍ତଙ୍କର ମାନସିକତା କ'ଣ କହେ, କ'ଣ କହନ୍ତି ଭକ୍ତ ଏ ପ୍ରଭୁଙ୍କର ମହିମା ବିଷୟରେ, ଆସନ୍ତୁ ଶ୍ରବଣ। ମହାଭାରତ ସେ କହିଥିଲେ ବିଭିନ୍ନ ପ୍ରକାର ଇଏ କରିକି, କିନ୍ତୁ ଏଠି ବି କିଛି ଲେଖିଥିଲେ ଓ ଗଣେଶଙ୍କୁ ଡାକିକି ଲେଖେଇଥିଲେ, କାହିଁକିନା ବ୍ୟାସଦେବ ମାନେ ଲେଖିନଥାନ୍ତେ ସେ ମହାଭାରତକୁ, ତାଙ୍କ ମନରେ ଗୋଟେ ଅଲଗା ଇଏ ଚାଲିଥିଲା। ତ ସେଇଠୁ ପଚାରିଲେ, ତାଙ୍କୁ ଆଦେଶ ହେଲା ଯେ ଗଣେଶଙ୍କୁ ଡାକ, ଗଣେଶ ଲେଖିବେ ଆପଣ କହିଦେବେ ଏଇ ଗୁମ୍ଫା ଇଏରେ ନିକଟରେ। କାହିଁ ଆମେ ପର୍ଟିକୁଲାର ଜାଗା କହିଲେ ଗୁମ୍ଫାଟା ଅଛି, ତାଙ୍କର ବାସସ୍ଥାନ ଏଇଟା ଥିଲା। ତ ଏଠି ଗୁମ୍ଫା ମାଣାଗାଓଁ ମୁଁ ଯାଇଥିଲି ବଦ୍ରିନାଥ, ସେଠି ବି ବ୍ୟାସ ଗୁମ୍ଫା, ସେଠି ବି କହୁଛନ୍ତି ଲେଖିଛନ୍ତି। ତ ଏଠି ବି ଲେଖିଛନ୍ତି, ସେଠି ବି ଲେଖିଛନ୍ତି। କାହିଁ ସେ ତିର୍କାଲଦର୍ଶୀ ଥିଲେ, ସେ ଗୋଟେ ସେକେଣ୍ଡରେ ଯେଉଁଠି ଚାହୁଁଥିଲେ ସେ ସେଇ ଜାଗାକୁ ଯାଉଥିଲେ, ଯେହେତୁ ସେ ବ୍ୟାସଦେବ ହେଉଛନ୍ତି ବିଷ୍ଣୁଙ୍କର ରୂପ। ହଁ ଠିକ୍, ସେ ଆମ ବାପା ଜେଜେବାପା ମାନେ ଯାଉଥିଲେ, ଇଏ ଗୁମ୍ଫା ସୁଳଙ୍ଗରୁ ନଈ ପର୍ଯ୍ୟନ୍ତ ବାଟ ଥିଲା। ତଳେ ଯେଉଁ ଅଖଣ୍ଡ ହରିନାମ ଚାଲିଛି, ସେ ପଛପଟେ ବ୍ୟାସକୁଣ୍ଡ ଅଛି ଯେଉଁଠି ପାଣି ରହିଯାଇଛି, ସେଇ ଜାଗାରେ ବ୍ୟାସଦେବ ଯାଉଥିଲେ ଭିତରେ ଭିତରେ ସ୍ନାନ କରି ଆସିକି ଏଠି ତପସ୍ୟାରେ ଲୀନ ହେଉଥିଲେ। ଏଠୁ ଯାଉଥିଲେ ଚନ୍ଦ୍ରଶେଖର ମନ୍ଦିରକୁ, ଯେଉଁଟା ଆମେ ବାପାଙ୍କ ଠୁ ଶୁଣିଛୁ, ସେଠି ବି ଯାଇକି ମହାଦେବଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ମନସ୍କାମନା କଲେ ସବୁ ପୂରଣ ହେଉଛି। ଆଉ ବ୍ୟାସଦେବ ଗୋଟେ ଏମିତି ତୀର୍ଥ ସ୍ଥାନ, ସବୁ ତୀର୍ଥରୁ ବଡ଼ ଅଟେ ଆମର ଏଇ ବେଦବ୍ୟାସ। ନା ମୁଁ ତ କରିନି ବାବା, ସମସ୍ତେ କରିଥାନ୍ତି, ସମସ୍ତଙ୍କର ହେଉଛି, ସମସ୍ତେ କରିଥାନ୍ତି, ଯାହା ଯାହା କରିଥାନ୍ତି ବାବା ସବୁ ଦେଉନାହାନ୍ତି ବୋଲିବା କଥା। ସବୁ ବିଶ୍ୱାସ ଉପରେ ମୂଲ୍ୟ ଅଛି, ଆମ ବିଶ୍ୱାସ ଥିଲେ ସବୁ କିଛି ହେବ। ବିଶ୍ୱାସ ତୁମେ ଯଦି ନ କରିବ ତାହେଲେ ବାବା କାମ ବିଶ୍ୱାସ, ଆମେ ଯଦି ବିଶ୍ୱାସ କରିବ ତାହେଲେ ଭଗବାନ ସବୁ ବିଶ୍ୱାସ। ହଁ କରୁଣା ପାଇଁ କୁହନ୍ତୁ, ହଁ ଠିକ୍ ଅଛି, ମହାଆଲମରେ ପାଳନ କରାଯିବ ବହୁତ ଖୁସି। ଇଏ ହେଲେ ବାଲୁଙ୍କେଶ୍ୱର ଚନ୍ଦ୍ରଶେଖର ମହାଦେବ, ଇଏ ହେଲେ ସ୍ୱୟଂଭୂ, ଯେହେତୁକି ଏଠି ବିଭିନ୍ନ ଦେଶ ଆଡ଼ୁ ଲୋକ ଆସନ୍ତି, କାହିଁକି ତାଙ୍କର ବିଶ୍ୱାସ ଅଛି କି ମହାଦେବ ସେଠିକି ଯେତିକି ମାନସିକ ପୂଜା ଆମର କରୁଛନ୍ତି ସବୁ ପୂରଣ ହେଉଛି, ସେଥିପାଇଁ ମହାଦେବ ସମସ୍ତେ ଆସୁଛନ୍ତି। ହଁ ଇଏ ହେଲେ ଶଙ୍ଖ କୋଇଲି ସରସ୍ୱତୀ, ଏ ତିନିଟା ନଦୀର ସଙ୍ଗମ କଲି। ଶିବଙ୍କର ହେଲା ତୀର୍ଥ ଜାଗାଟା, ଆଉ ଶିବ ନିଜେ ଆବିର୍ଭାବ ହେଇକରି ରହିଛନ୍ତି।
ଆମର ଯେତିକି ବେଦବ୍ୟାସ ଆମର ବେଦବ୍ୟାସରେ ଯେତିକି ରାଜ୍ୟ ଯୋଡ଼ିକି ଅଛନ୍ତି ପାଖଆଖ ପାଖରେ ଆସିବାର ସବୁଆଡ଼ ଆସୁଛନ୍ତି ମହାଶିବରାତ୍ରି ଦିନ ଆମ ଠିକ୍ 3ଟା ବାଜିବ ମନ୍ଦିର ପ୍ରଥମ ଦ୍ୱାର ଖୋଲିବ ଦ୍ୱାର ଖୋଲିକରି ଠାକୁରଙ୍କର ସ୍ନାନ ବା ଅନ୍ୟ ଅନ୍ୟ ଯେତିକି ନୀତିକର୍ମ ପୂଜା ଅଛି ଆମର ପୂଜା ଅର୍ଚ୍ଚନା କରିକିରି ତାପରେ ଆମେ ଯାତ୍ରୀଙ୍କୁ ଛାଡ଼ୁଛୁ ଆମର ଯେତିକି ଆମେ ପାଞ୍ଜି ଦେଖିକି ସେଟା ବାହାରକୁ ଯେଉଁ ସମୟରେ ଆମର ଉଠିବୁ ଅମୃତ ବେଳାରେ ସବୁବେଳେ ସବୁ ବର୍ଷ ଉଠୁଛୁ ଅମୃତ ବେଳା ମନ୍ଦିର ବେଳାରେ ଆମର ଉଠୁଛି ମହାଦୀପ ଆମେ ଶ୍ରବଣ କରୁଥାଇ ପୀଠାଧୀଶ୍ୱରଙ୍କର ପୀଠର କଥା ତାଙ୍କ ପୀଠର ମହାତ୍ମ୍ୟ